ପାଇଁ ଗୁଡ଼ାଏ ଜିନିଷ ଧରିକି ଆସିଛି। ତୁମକୁ ଦେଖେଇବି, ତାର ପରିଚୟ କରାଇବି। ହଁ, ତୁମେମାନେ ମଧ୍ୟ ଏ ଜିନିଷ ସବୁ ଘରେ ଦେଖୁଛ। ସବୁଦିନ ଘରେ ଆମେ ଦେଖୁଛେ ଆଉ ତାର ନାଁ ବି ଜାଣିଛେ। ତଥାପି ତୁମକୁ ମୁଁ ଗୋଟି ଗୋଟି କରି ଜିନିଷ ଦେଖେଇବି ଆଉ ତାର ପରିଚୟ କରିବି। ମନ ଦେଇ ଶୁଣ ଆଉ ଦେଖ। ୟାକୁ ଦେଖୁଛ ପିଲାମାନେ? ଇଏ କ'ଣ? ଫୁଲ। ସମସ୍ତଙ୍କ ବାଡ଼ିରେ ଗଛ ଥିବ, ଫୁଲ ଫୁଟୁଥିବ। ଇଏ ହେଉଛି ଫୁଲ। ରଖିଲି ଫୁଲ। ଇଏ କ'ଣ? ବ୍ରସ୍। ୟା ଦେହରେ ଆମେ ଦାନ୍ତ ଘଷିଥାଉ ସକାଳୁ ଉଠି। ହେଲା ବ୍ରସ୍। ସମସ୍ତଙ୍କର ବି ଥିବ ବ୍ରସ୍। ଇଏ କ'ଣ? ଗୋଟେ ପ୍ଲେଟ୍, ଛୋଟ ପ୍ଲେଟ୍ଟେ। ଇଏ କ'ଣ ଦେଖୁଛ? ପ୍ରଭୁ ଗଣେଶ ଠାକୁର ହେଲା। ଇଏ ହେଲେ ଗଣେଶ ଠାକୁର। ଇଏ ଦେଖୁଛ? ଇଏ ହେଲା ପେଷ୍ଟ। ପେଷ୍ଟ, ବିଭିନ୍ନ ପ୍ରକାର ପେଷ୍ଟ ଅଛି। ଇଏ ପତଞ୍ଜଳିର ଦନ୍ତକାନ୍ତି ପେଷ୍ଟ। ଇଏ ଦେଖୁଛ? ଚଷମା। ତୁମ ବାପା କି ମା କି ଜେଜେବାପା ଜେଜେମା ଚଷମା ଲଗାଉଥିବେ। ଦେଖ, ଇଏ ଦେଖୁଛ? ଦେଖିପାରୁଛ? ଛୁଞ୍ଚି। ଛୁଞ୍ଚି ସିଲେଇ ହୁଏ। ଏଇ ଏମିତି ସୂତା ପଶିକି ସିଲେଇ ହୁଏ ଛୁଞ୍ଚି। ଏଇଟା ସୂତା। ଏ ଦେଖୁଛ? ତୁମର ଅଛି ପେନସିଲ। ଏଥିରେ ଆମେ ଲେଖୁ। ପେନସିଲ। ଇଏ ଦେଖୁଛ? ଚାବି। ତୁମ ଘରେ ଯୁଆଡ଼େ ବାହାରକୁ ଗଲେ କବାଟ ବନ୍ଦ କରି ଚାବି ପକେଇକି ଯାଅ। କୋଲପରେ ଘର କବାଟ ବନ୍ଦ କରନ୍ତି ସବୁ, ଚାବି। ଇଏ କପ୍ ବୁଝ। ଏ କପ୍, ଆ ଭିତରେ ଚା ପିଅନ୍ତି। ଏଇଟା କପ୍, ଚା କପ୍। ଇଏ କୋଲପ ଦେଖୁଛ? କୋଲପ ଚାବିଥିରେ ମୋଡ଼ିଦେଲେ ଏଇଟା ବନ୍ଦ ହେଇଯାଏ, ତାଲା ବନ୍ଦ ହେଇଯାଏ। ପୁଣି ଖୋଲିଦେଲେ ଖୋଲିଯାଏ। ଦେଖୁଛ କେତେ ଜିନିଷ ଆଣିଛି? ଇଏ ଦେଖ, ତୁଳି। ଆରେ ରଙ୍ଗ ବୁଡେଇକି ଆମେ ଚିତ୍ର କରୁ। ଏଇଟା ହେଲା ତୁଳି। ଦେଖ, ଇଏ ହଉଛି ପାନିଆ। ଦେଖୁଛ, କଳା କଳା ଦେଖାଯାଉଛି? ଶିଙ୍ଗ ପାନିଆ। ଶିଙ୍ଗ ପାନିଆରେ ମୁଣ୍ଡ କୁଣ୍ଡେଇଲେ ମୁଣ୍ଡ ଭଲ ରହେ। ଶିଙ୍ଗ ପାନିଆରେ ମୁଣ୍ଡ କୁଣ୍ଡେଇବା ଭଲ, ବୁଝିପାରିଲ ତ? ପ୍ଲାଷ୍ଟିକ ପାନିଆରେ କେତେବେଳେ ମୁଣ୍ଡ କୁଣ୍ଡେଇବନି, ଶିଙ୍ଗ ପାନିଆରେ ମୁଣ୍ଡ କୁଣ୍ଡେଇବ। ହେଲା ପାନିଆ। ଇଏ ହେଲା ଖାତା। ଦେଖୁଛ ଖାତା? ତମାନେ ସବୁ ଦେଖିଛ ଜିନିଷ, ତମେ ଖାଲି ଆଉ ଥରେ ଟିକେ ଟିକେ ଦେଖେଇ ଦଉଛି। ଇଏ ଆ ଭିତରେ, ଏ କପ୍ ଭିତରେ ମୁଁ ରଙ୍ଗ ଭରିଛି, ରଙ୍ଗ ବସିଛି। ଇଏ ହେଲା ଦର୍ପଣ ବା ଅଇନା କି ଆରିସି, ଯାହା ବି ହଉ। ଇଏ ହେଲା ଦର୍ପଣ। କିଏ କିଏ ଅଇନା କୁହନ୍ତି ଆଉ କିଏ କିଏ ଆରିସି ମଧ୍ୟ କହନ୍ତି। ଦେଖିଲ କେତେ ଗୁଡ଼ିଏ ଜିନିଷ ତମ ପାଇଁ ମୁଁ ଧରିକି ଆସିଛି। ଆଉ ଆମ ସମସ୍ତଙ୍କ ଘରେ ଏଇ ଜିନିଷ ମଧ୍ୟ ଅଛି ଆଉ ସମସ୍ତେ ଚିହ୍ନିଛେ, ଜାଣିଛେ, ତାର ବ୍ୟବହାର ଜାଣିଛେ। ପାନିଆରେ ମୁଣ୍ଡ କୁଣ୍ଡା ହୁଏ ଆମେ ଜାଣିଛେ। ଜାଣିଛେ ନା ନାଇଁ? ହଁ। ଛୁଞ୍ଚି ସୂତା, ଲୁଗାପଟା ସିଲେଇ ହୁଏ। ଛୁଞ୍ଚିରେ ସୂତା ପୁରେଇ କପଡ଼ା ଚିରିଗଲେ ସିଲେଇ କରିଥାଉ। ଛୁଞ୍ଚି ସୂତା ଜାଣିଛେ। ବ୍ରସ୍ ବି ଜାଣିଛେ, ଫୁଲକୁ ଜାଣିଛେ, ଅଇନା ଜାଣିଛେ, ଏ ଯୋଉ ଚଷମା ଜାଣିଛେ, ଆକୁ ମଧ୍ୟ ଜାଣିଛେ, ସବୁ ଆମେ ଜାଣିଛେ। କିନ୍ତୁ ଆଜି ଆଉ ଗୋଟେ କଥା ମୁଁ କହିବି ତମକୁ। ଏ ଯେତେ ଗୁଡ଼ିଏ ଜିନିଷ ଦେଖେଇଲି, ଏ ସବୁ ଜିନିଷ ଭିତରେ କାହାର କାହା ସହିତ ସମ୍ପର୍କ ଅଧିକ ଅଛି? ବୁଝିପାରିଲ ତ? କାହାର କାହା ସହିତ ଅଧିକ ସମ୍ପର୍କ ଅଛି? ବର୍ତ୍ତମାନ ମୁଁ କହିବି ଫୁଲ। ଫୁଲ ଦେଖେଇଲି, ଫୁଲ ସହିତ ବେଶୀ ସମ୍ପର୍କ ଏଠି କାହାର ଅଛି? ମୁଁ କହିଦଉଛି, ଦେଖ, ଠାକୁରଙ୍କ ସହିତ ଫୁଲର ସମ୍ପର୍କ ବେଶୀ ଅଛି। ଆମେ ରାତି ପାଇଲେ, ସକାଳ ହେଲେ ବାଡ଼ି ବଗିଚାରୁ ଫୁଲ ତୋଳି ଆଣୁଛେ। ଗାଧେଇ ପାଧେଇ ସାରି ଠାକୁର ପୂଜା ଯେତେବେଳେ କରୁଛେ, ଫୁଲ ଠାକୁରଙ୍କୁ ଟିକେ ଲଗେଇ ଦଉଛେ ନା ନାଇଁ? ଫୁଲ ଦେଇ ଠାକୁରଙ୍କୁ ଆମେ ପୂଜା କରୁଛେ। ତେଣୁ ଫୁଲ ସହିତ ସମ୍ପର୍କ ବେଶୀ ଅଛି ଠାକୁରଙ୍କର। ଜାଣିପାରିଲ ତ? ଠାକୁରଙ୍କ ସହିତ ସମ୍ପର୍କ ଫୁଲର ଅଛି। ସେମିତି ଦେଖ, ଇଏ କଣ ଦେଖୁଛ? ଚଷମା। ଚଷମାର ସମ୍ପର୍କ ବେଶୀ କାହା ସହିତ? ସେ ଜିନିଷ ଏଠି ନାହିଁ, ମୁଁ ଦେଖେଇନି, କିନ୍ତୁ ମୋର ଦେଖ କାହା ସହିତ ସମ୍ପର୍କ ଅଛି। ଆଖି। ଚଷମା କୋଉଥିରେ ପିନ୍ଧିଲି? ଆଖିରେ ପିନ୍ଧିଲି। ମୁଁ କାନରେ ପିନ୍ଧୁଛି କି ନା ପାଟିରେ ପିନ୍ଧୁଛି କି? ନାଇଁ, ଆଖିରେ ପିନ୍ଧିଲେ ମତେ ଭଲ ଭାବରେ ଅକ୍ଷର ଗୁଡା ଦେଖାଯାଉଛି, ସବୁ ଜିନିଷ ପରିଷ୍କାର ଭାବେ ଦେଖାଯାଉଛି। ତେଣୁ ଆଖି ସହିତ ଚଷମାର ସମ୍ପର୍କ ଅଧିକ ଅଛି। ଜାଣିପାରିଲ? ତାପରେ ଦେଖ, ବ୍ରସ୍। ବ୍ରସ୍ ସହିତ କାହାର ବେଶୀ ସମ୍ପର୍କ ଅଛି? ଆମେ ଯେତେବେଳେ ବ୍ରସ୍ ସକାଳୁ କରୁଛେ, ଘଷୁଛେ, ଦାନ୍ତ ଘଷୁଛେ, ତା ଭିତରେ କଣ ଲଗାଉଛେ? ପେଷ୍ଟ ଲଗାଉଛେ ନା? ତେଣୁ ପେଷ୍ଟ ସହିତ ସମ୍ପର୍କ ଅଧିକ ଅଛି। ଆ ଭିତରେ ତାକୁ ଖୋଲି ପେଷ୍ଟ ଏମିତି ଟିକେ ଦେଇ ଦେଇକି ପୁଣି ବନ୍ଦ କରିଦଉଛେ, ସେଇ ପେଷ୍ଟକୁ ଘଷୁଛେ, ଫଳରେ ଦାନ୍ତ ମୂଳ ସବୁ ସଫା ହେଇଯାଉଛି। ତେଣୁ ବ୍ରସ୍ ସହିତ ପେଷ୍ଟର ସମ୍ପର୍କ ଅଧିକା ଅଛି। ଦେଖିଲ, ମୁଁ ଏଠି ଯୋଡ଼ି କରି ଥୋଇଦେଲି। ସେମିତି ପ୍ଲେଟ୍। ଦେଖିଥିବ, ଘରେ ଜେଜେବାପା ଜେଜେମା ଯେତେବେଳେ ଚାହା ପିଉଛନ୍ତି, ହାତ ପୋଡ଼ିଯିବା ପାଇଁ, ଗରମ ଚା ଢାଳି ହେଇଯିବ ବୋଲି ପ୍ଲେଟ୍ ଉପରେ ମାମା ଚା କପ୍ ଥୋଇକି ଦିଅନ୍ତି, ଏମିତି ପିଅନ୍ତି। ତେଣୁ କପ୍ ସହିତ ପ୍ଲେଟ୍ର ସମ୍ପର୍କ ଅଧିକ ଅଛି। ଦେଖିଲ, ଇଏ ହେଲା ସୂତା। ଏ ସୂତା କୋଉ କେମିତି ସିଲେଇ ହଉଛି? ଛୁଞ୍ଚିରେ ପଶିବା ଦ୍ୱାରା। ତେଣୁ ସୂତାର ସମ୍ପର୍କ ଛୁଞ୍ଚି ସହିତ ଅଛି। ଛୁଞ୍ଚି ସହିତ ଦେଖୁଛ, ଏଠି ହେଇ ମୁଁ ଛୁଞ୍ଚି ଦେହରେ ସୂତାକୁ ଭରି ଦେଇଛି। ତା ପଛପଟେ ଗୋଟେ କଣା ଅଛି, ସେଇ କଣାରେ ସୂତାକୁ ଭରିକି ମାମା ସିଲେଇ କରୁଥିବ କେତେବେଳେ ଦେଖୁଥିବ ନା? ଛୁଞ୍ଚି ସହିତ ସୂତାର ସମ୍ପର୍କ ବୁଝିଲ? ଏଠି ଦେଖ, ଚାବି, କୋଲପ। କୋଲପରେ ଆମେ ଚାବି, ଏଇଠି ଯୋଉ କଣା ଅଛି ତାର, ଏଇଠି ଚାବି ପୁରେଇ ଦେଇକି ଏମିତି ମୋଡ଼ି ଦେଇକି କରିଦେଲେ ତାଲା ବନ୍ଦ ହେଇଗଲା। ପୁଣି ଯେତେବେଳେ ଖୋଲିବା, ଖୋଲିଗଲା। ଦେଖିଲ, କୋଲପ ସହିତ ସମ୍ପର୍କ ଚାବିର ଅଧିକା ଅଛି। ତେଣୁ ଏଇଠି ଥୋଇଦେଲି। ଏବେ ଦେଖ, ଇ କଣ? ପେନସିଲ। ଆମେ କୋଉଥିରେ ଲେଖୁଛେ? ପେନସିଲ କଣ ତଳେ ଲେଖୁଛେ କି ନା ସ୍ଲେଟରେ ଲେଖୁଛେ? ପେନସିଲ ଧରି ଆମେ ଖାତାରେ ଲେଖୁଛେ। ଏମିତି ଆମେ ଯାହା ଲେଖିବା କଥା ଖାତାରେ ଲେଖୁଛେ, ଚିତ୍ର କରୁଛେ, ଘର, ମନ୍ଦିର, ସୂର୍ଯ୍ୟ, ଫୁଲ, ଯାହା ପାରୁଛେ ଏଇ ପେନସିଲରେ ଚିତ୍ର ଆଙ୍କୁଛେ ଆମେ। ତେଣୁ ପେନସିଲ ସହିତ ସମ୍ପର୍କ କାହାର? ଖାତା। ଦେଖିଲ? ସେମିତି ଇଏ କଣ? ଦର୍ପଣ। ଦର୍ପଣ ଦେଖୁଛେ, ଦର୍ପଣରେ ଆମେ ମୁହଁ ଦେଖୁଛେ। ମୁହଁ ଦେଖିକି ପାନିଆରେ ମୁଣ୍ଡ କୁଣ୍ଡଉଛେ। ବୁଝିପାରିଲ? ଦର୍ପଣ ଦେଖିକି ମୁଣ୍ଡ କୁଣ୍ଡଉଛେ। ଦର୍ପଣ ସହିତ ସମ୍ପର୍କ ଏଠି ଯେତେ ଜିନିଷ ଅଛି, ତା ଭିତରୁ ଦର୍ପଣ ସହିତ ସମ୍ପର୍କ ବେଶୀ କାହା ସହିତ ରହୁଛି? ପାନିଆ ସହିତ ରହୁଛି। ଆମେ କହିବା କି ଦର୍ପଣ ସହିତ ତାଲା ଚାବିର ସମ୍ପର୍କ ରହୁଛି କି? ତାଲାରେ ରହୁଛି କି ନା? ଦର୍ପଣ ଦେଖି କଣ ଆମେ ଚା ପିଉଛେ କି ନା? ଆମେ ଦର୍ପଣ ଦେଖି ମୁଣ୍ଡ କୁଣ୍ଡଉଛେ। ତେଣୁ ଏଠି ଯେତେ ଗୁଡ଼ିଏ ଜିନିଷ ଅଛି, ସେଥି ଭିତରୁ ଦର୍ପଣ ସହିତ ସମ୍ପର୍କ ବେଶୀ ରହୁଛି ପାନିଆର। ଏବେ ବାକି ରହିଲା ବ୍ରସ୍। ଏ ବ୍ରସ୍କୁ ଆମେ, ଏଇଟା ତୁଳି, ତାକୁ ତୁଳି କହନ୍ତି। ଏଇ ତୁଳିକୁ ଆମେ ରଙ୍ଗ ଦେହରେ ବୁଡ଼େଇ ଯେକୌଣସି ଚିତ୍ର ଆମେ ଆଙ୍କୁଛେ, ବୁଝିପାରିଲ? ନାଲି ରଙ୍ଗ ଦଉଛେ, ନୀଳ ରଙ୍ଗ ଦଉଛେ, କଳା ରଙ୍ଗ ଦଉଛେ, ଯେକୌଣସି ରଙ୍ଗ ଦେହରେ ବୁଡ଼େଇକି ଚିତ୍ର କରୁଛେ ଆମେ। ତେଣୁ ବେଶୀ ସମ୍ପର୍କ ରହିଲା ତୁଳିର ରଙ୍ଗ ସହିତ। ଏଥର ଦେଖିଲ ତ, ଆହୁରି ବି ଅଛି। ଆମ ଘରେ ଏତିକି ଜିନିଷ ଥିଲା, ମୁଁ ତୁମମାନଙ୍କୁ ଦେଖେଇଲି। ଆହୁରି ଅଛି। ପାଦ ସହିତ ଚପଲ ଅଛି ସମ୍ପର୍କ ଅଧିକ। ଚପଲ ସହିତ କାହାର ସମ୍ପର୍କ ଅଧିକ? ଆମେ ପାଦରେ ଚପଲ ପିନ୍ଧୁଛେ, ହାତରେ ପିନ୍ଧୁଛେ କି? ପାଦରେ ପିନ୍ଧୁଛେ। ସେମିତି ମାଛର ସମ୍ପର୍କ ବେଶୀ କାହା ସହିତ? ପାଣି ସହିତ। ପାଣି ବିନା ସେ ବଞ୍ଚି ପାରିବନି। ତେଣୁ ପାଣି ମାଛର ସମ୍ପର୍କ ଅଧିକ। ତେଣୁ ଏଠି ମୁଁ ସମ୍ପର୍କିତ ବସ୍ତୁ ଯେତିକି ଆମ ଘରେ ଥିଲା, ଆଣିକି ସବୁ ତୁମକୁ ଦେଖେଇଛି। ତୁମେ ମଧ୍ୟ ସେମିତି ତୁମ ଘରେ ଯେକୌଣସି ଜିନିଷ ଏଇଭଳି ଦେଖିବ, ସବୁ ଏକଜୁଟ କରିକି ମାମାଙ୍କୁ ଦେଖେଇବ। ଦେଖ, କୋଲପ ସହିତ ଚାବିର ସମ୍ପର୍କ ଅଛି। ଠାକୁର ଘରକୁ ଦେଖେଇବ ମାମାଙ୍କ, ଦେଖ, ଠାକୁର ଘରେ ଠାକୁରଙ୍କ ପାଖରେ ଫୁଲ ଠାକୁରଙ୍କ ମୁଣ୍ଡରେ ଚଢା ହେଇଛି, ତେଣୁ ଠାକୁରଙ୍କ ସହିତ ଫୁଲର ସମ୍ପର୍କ ଅଧିକ ଅଛି। ବ୍ରସ୍ ସହିତ ପେଷ୍ଟର ସମ୍ପର୍କ ଅଛି। ଛୁଞ୍ଚି ସହିତ ସୂତାର ସମ୍ପର୍କ ଅଛି। ପେନସିଲ ସହିତ ଖାତାର ସମ୍ପର୍କ ଅଛି। ଆଉ ମଧ୍ୟ ଅଧିକ ଅଛି, ଯାହା ତୁମେ ଭାବିକି ଦେଖିବ। ତୁମ ଘରେ ଯଦି ଆଉ ଅଧିକ ଜିନିଷ କଣ ଥିବ, କାହା ସହିତ କାହାର ସମ୍ପର୍କ ଅଧିକ, ତାକୁ ଦେଖିବ, ମାମାଙ୍କୁ ଦେଖେଇବ ଆଉ ମୋ ପାଖକୁ ମଧ୍ୟ ଭିଡ଼ିଓ କରିକି ପଠେଇବ। ମୁଁ ବି ଦେଖିବି। ହେଲା, ଆଜି ପାଇଁ